ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, କେଉଁ ଫଳ କଷିରୁ ପାଚିଲା ଯାଏ ରଙ୍ଗ ବଦଳେ ନାହିଁ? ଅପ୍ସନ୍ ଏ ପିଜୁଳି, ଅପ୍ସନ୍ ବି ସପୁରି, ଅପ୍ସନ୍ ସି ସପଟା, ଅପ୍ସନ୍ ଡି କଦଳୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ସପଟା। ନେକ୍ସଟ, କ୍ୟୁଆର୍ କୋଡ଼ର ଆବିଷ୍କାର କେଉଁ ଦେଶ କରିଥିଲା? ଅପ୍ସନ୍ ଏ ଚୀନ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଜାପାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଜାପାନ। ନେକ୍ସଟ, ତରଭୁଜ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପ୍ସନ୍ ଏ ଡାଇବେଟିସ୍, ଅପ୍ସନ୍ ବି କ୍ୟାନ୍ସର, ଅପ୍ସନ୍ ସି କବ୍ଜ, ଅପ୍ସନ୍ ଡି ଜ୍ୱର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି କବ୍ଜ। ନେକ୍ସଟ, ପଇଡ଼ ପାଣି ପିଇଲେ କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଅପ୍ସନ୍ ଏ ସ୍ୱପ୍ନଦୋଷ, ଅପ୍ସନ୍ ବି ମଧୁମେହ, ଅପ୍ସନ୍ ସି ଶୀଘ୍ର ପତନ, ଅପ୍ସନ୍ ଡି ଟାଇଫଏଡ୍। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଶୀଘ୍ର ପତନ। ନେକ୍ସଟ, ଜଣ୍ଡିସ୍ କାରଣରୁ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପ୍ସନ୍ ଏ ଆଖି, ଅପ୍ସନ୍ ବି କିଡ଼ନୀ, ଅପ୍ସନ୍ ସି ହାତ, ଅପ୍ସନ୍ ଡି ଲିଭର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଲିଭର। ନେକ୍ସଟ, କେଉଁ ଦେଶର ଲୋକ ସବୁଠାରୁ କମ୍ ଅଣ୍ଡା ଖାଇଥାନ୍ତି? ଅପ୍ସନ୍ ଏ ମେକ୍ସିକୋ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଚାଇନା, ଅପ୍ସନ୍ ଡି ଜାପାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ ମେକ୍ସିକୋ। ନେକ୍ସଟ, ଅଧିକ କଫି ପିଇଲେ କେଉଁ ରୋଗ ହୋଇପାରେ? ଅପ୍ସନ୍ ଏ ପାଇରିଆ, ଅପ୍ସନ୍ ବି ଏସିଡ଼ିଟି, ଅପ୍ସନ୍ ସି କ୍ୟାନ୍ସର, ଅପ୍ସନ୍ ଡି ସୁଗାର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି କ୍ୟାନ୍ସର। ନେକ୍ସଟ, ଗଣ୍ଡା ଭାରତର କେଉଁ ରାଜ୍ୟର ଜାତୀୟ ପଶୁ ଅଟେ? ଅପ୍ସନ୍ ଏ ଝାରଖଣ୍ଡ, ଅପ୍ସନ୍ ବି ଗୋଆ, ଅପ୍ସନ୍ ସି ଆସାମ, ଅପ୍ସନ୍ ଡି ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଆସାମ। ନେକ୍ସଟ, ଫୁଲକୋବି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇପାରେ? ଅପ୍ସନ୍ ଏ ପଥିରୀ, ଅପ୍ସନ୍ ବି ଏସିଡ଼ିଟି, ଅପ୍ସନ୍ ସି ଓଜନ କମିବା, ଅପ୍ସନ୍ ଡି ସୁଗାର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଓଜନ କମିବା। ନେକ୍ସଟ, ଜଣେ ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପ୍ସନ୍ ଏ ପାଞ୍ଚ ଦିନ, ଅପ୍ସନ୍ ବି ଦଶ ଦିନ, ଅପ୍ସନ୍ ସି ଏଗାର ଦିନ, ଅପ୍ସନ୍ ଡି ତେର ଦିନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଏଗାର ଦିନ। ନେକ୍ସଟ, କେଉଁ ପରିବା ଦୁଇଥର ସିଝାଇଲେ ତାହା ବିଷ ହୋଇଯାଏ? ଅପ୍ସନ୍ ଏ ମୂଳା, ଅପ୍ସନ୍ ବି ସାରୁ, ଅପ୍ସନ୍ ସି ବିଟ୍, ଅପ୍ସନ୍ ଡି କାକୁଡ଼ି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ବିଟ୍। ନେକ୍ସଟ, ଶିକ୍ଷାକୁ ବାଧ୍ୟତାମୂଳକ କରିଥିବା ପ୍ରଥମ ଦେଶ କିଏ ଥିଲା? ଅପ୍ସନ୍ ଏ ଚାଇନା ଦେଶ, ଅପ୍ସନ୍ ବି ନରୱେ ଦେଶ, ଅପ୍ସନ୍ ସି ପ୍ରସା ଦେଶ, ଅପ୍ସନ୍ ଡି ଭାରତ ଦେଶ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ପ୍ରସା ଦେଶ।
नेक्स्ट क्यों गैस कारण रुटी फुली जाए ऑप्शन ए हीलियम ऑप्शन बी नाइट्रोजन ऑप्शन सी ऑक्सीजन ऑप्शन डी कार्बन डाइऑक्साइड दे फ्रेंड्स आ सठिक उत्तर ला ऑप्शन डी कार्बन डाइऑक्साइड नेक्स्ट क्यों देशर कुकुड़ा नील रंगर अंडा दिए ऑप्शन ए चीन ऑप्शन बी सीरिया ऑप्शन सी स्वीडन ऑप्शन डी चिले दे फ्रेंड्स आ सठिक उत्तर ला ऑप्शन डी चिले नेक्स्ट इलेक्ट्रिक बल्ब भीतर क्यों गैस रही थाए ऑप्शन ए हीलियम ऑप्शन बी नाइट्रोजन ऑप्शन सी ऑक्सीजन ऑप्शन डी आर्गन दे फ्रेंड्स आ सठिक उत्तर ला ऑप्शन डी आर्गन नेक्स्ट महात्मा गांधी दक्षिण आफ्रिका रु भारत केबे प्रत्यार्पण करथिले ऑप्शन ए 1900 ऑप्शन बी 1910 ऑप्शन सी 1915 ऑप्शन डी 1920 दे फ्रेंड्स आ सठिक उत्तर ला ऑप्शन सी 1915 नेक्स्ट केउ देशर लोक माने सर्वाधिक संख्यक मोटरसाइकिल चलांती ऑप्शन ए भारत ऑप्शन बी अमेरिका ऑप्शन सी भूटान ऑप्शन डी यूक्रेन दे फ्रेंड्स आ सठिक उत्तर ला ऑप्शन ए भारत नेक्स्ट गोटिए व्यक्ति केते थरो भारतर राष्ट्रपति होई पारिबो ऑप्शन ए गोटिए थरो ऑप्शन बी अनेक थरो ऑप्शन सी दुई थरो ऑप्शन डी तीन थरो दे फ्रेंड्स आ सठिक उत्तर ला ऑप्शन बी अनेक थरो नेक्स्ट अधिक सिंगडा खाइबा द्वारा केउ रोग होइथाय ऑप्शन ए ब्लड प्रेशर ऑप्शन बी जखमा ऑप्शन सी एसिडिटी ऑप्शन डी कोष्ठकाठिन्य दे फ्रेंड्स आ सठिक उत्तर ला ऑप्शन डी कोष्ठकाठिन्य नेक्स्ट मानव शरीर रे सबठारु बड़ हाड़ जोंठारे अछि ऑप्शन ए जंघरे ऑप्शन बी खपुरु रे ऑप्शन सी मेरुदंड रे ऑप्शन डी हात हाड़ रे जदि यार उत्तर आनिछंती आमो कमेंट करंतु आपण जदि वीडियो भल लागथिबो तबे लाइक करंतु शेयर करंतु एवं सब्सक्राइब करंतु रहउची जय जगन्नाथ।